ଟ୍ରେକ୍ ବା ସମୁଦ୍ର କୂଳିଆ ମଦ ଦୋକାନକୁ ତୀବ୍ର ବିରୋଧ। ଗୋପାଳପୁର, ସୋନପୁର, ପାରାଦୀପ, ବାଲେଶ୍ୱର, ଚାନ୍ଦିପୁର, ପୁରୀ, କୋଣାର୍କ ମେରାଇନ ଡ୍ରାଇଭରେ ବିଚ୍ ସେକ୍ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ତେଜୁଛି ଆନ୍ଦୋଳନ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଗଣରାଲି ସହ ମାନବ ସମ୍ବଳ ପଦଯାତ୍ରା, ଏହା ସହ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ମଧ୍ୟ ଜଣାଯାଇଛି। ହାତରେ ପ୍ଲାକାର୍ଡ ଧରି ଆନ୍ଦୋଳନ କରିଛନ୍ତି ଭାରତୀୟ ବିକାଶ ପରିଷଦ ସଦସ୍ୟ। ମଦ ପିଇବା ଦ୍ୱାରା ଅନେକ ଲୋକଙ୍କର ଜୀବନ ଯାଉଛି, ଏଭଳି ପରିପ୍ରେକ୍ଷୀରେ ଏହାକୁ ବନ୍ଦ କରିବା ନିହାତି ଜରୁରୀ। ପୁରୀ ପରେ ଏବେ ଗୋପାଳପୁର ବେଳାଭୂମିରେ ବିଚ୍ ସେକ୍ ପ୍ରକଳ୍ପକୁ ବିରୋଧ। ପର୍ଯ୍ୟଟନ ବିକାଶ ନାମରେ ବେଳାଭୂମିରେ ଅବାଧ ବିଦେଶୀ ପାନୀୟ କୁଡ଼ିଆ ଖୋଲିବା ନିଷ୍ପତ୍ତିକୁ ବାତିଲ କରିବା ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ବ୍ରହ୍ମପୁର ସହରର ବିଭିନ୍ନ ସଂଗଠନ। ଓଡ଼ିଶାର ମଦ୍ୟପ ନବୀନ ସରକାର ଓଡ଼ିଶାବାସୀଙ୍କୁ ମଦ୍ୟପ ବନେଇଦେଲେ, ତେଣୁ ବର୍ତ୍ତମାନ କେବଳ ବାକି ରହିଲା ଓଡ଼ିଶାର ମା ମାଉସୀ ଭଉଣୀମାନଙ୍କର ଇଜ୍ଜତ। ଏହି କିଛି ଯୌନ ଲାଳସା ମଦ୍ୟପ ଭ୍ରଷ୍ଟାଚାର ଅଫିସରଙ୍କ କଥାରେ ପଡ଼ି 20 ବିଚ୍ରେ ବିଚ୍ ସେକ୍ ବା ମଦ୍ୟ ଦୋକାନ ଖୋଲିବାକୁ ଯାଉଛନ୍ତି। ତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ ଅଛି ମହିଳାମାନଙ୍କର ମା ମାଉସୀମାନଙ୍କର ଇଜ୍ଜତ ଲୁଣ୍ଠନ କରିବା। ସହରରେ ମଦ୍ୟର କିଛି ଅଭାବ ନାହିଁ, ତା ବାଦ ଆମେ ଯେଉଁଠି ଟିକେ ଅଶାନ୍ତ ମାନେ ନିଜ ମନ ଅଶାନ୍ତ ହେଲେ ଶାନ୍ତି ପାଇବା ପାଇଁ ଗୋଟେ ବେଳାଭୂମିରେ ଯାଇ ବସୁ, ଆମ ପରିବାର ସହ ବସୁ, ତାକୁ ଉପଭୋଗ କରୁ, ସେ କଥା ଆଉ ହେବ ନାହିଁ ଏବଂ ବେଳାଭୂମି ସମ୍ପୂର୍ଣ୍ଣ ବିପଦଯୁକ୍ତ ହୋଇଯିବ। ଗୋଆ ଭଳି ଗୋପାଳପୁର ସହର ସୋନପୁର ବେଳାଭୂମିରେ ବିଚ୍ ସେକ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ପୂର୍ବରୁ ଏନେଇ ଟେଣ୍ଡର ପ୍ରକ୍ରିୟା ସରିଥିବା ବେଳେ ଆରମ୍ଭ ହୋଇଛି ଜାଗା ଚିହ୍ନଟ ପ୍ରକ୍ରିୟା, ହେଲେ ଏହାକୁ ନେଇ ଏବେ ମୁଣ୍ଡ ଟେକିଛି ବିରୋଧ। ପୂର୍ବରୁ ବ୍ରହ୍ମପୁର ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ସ୍ଥାନୀୟ କମାପଲ୍ଲୀ ଛକଠାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପର୍ଯ୍ୟଟନର ବିକାଶ ନାଁରେ ରାଜ୍ୟ ସରକାର ଅଶ୍ଳୀଳତାର ପ୍ରଚାର ପ୍ରସାର କରୁଛନ୍ତି ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗୋପାଳପୁର ଆଉ ସୋନପୁରରେ ପୁଣି 6-6 ମଦ ଦୋକାନ ଖୋଲିକି ଯୁବକମାନଙ୍କର ପଥପ୍ରସ୍ତ କରିବା ପାଇଁ, ଯୁବକ ସମାଜକୁ ମୁଖ୍ୟ ଧାରାରୁ ଘୁଞ୍ଚାଇବା ପାଇଁ, ସେମାନଙ୍କର ଯେଉଁ ଜୀବିକାକୁ ପରିବ୍ୟାପ୍ତ ଭାବରେ ଇଏ କରିବା ପାଇଁ, କଳୁଷିତ କରିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ପ୍ରକାର ଚାଲିଛି ସରକାରଙ୍କର, ତାକୁ କେମିତି ବନ୍ଦ କରିବା ପାଇଁ ଆନ୍ଦୋଳନ ଆମେ ଆରମ୍ଭ କରିଛୁ। ଜନଗଣଙ୍କର ମଙ୍ଗଳ କରିବା ପାଇଁ ହେଲେ ଦରଦାମ ବୃଦ୍ଧିଟା ନିୟନ୍ତ୍ରଣ କରିବାକୁ ପଡ଼ିବ ବା ଯୁବକଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ, କିନ୍ତୁ ୟା ବଦଳରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଉଛି। ଗୁଣ୍ଡା ଏବଂ ଅସାମାଜିକ ତତ୍ତ୍ୱମାନଙ୍କର ମାଫିଆମାନଙ୍କର କାୟା ବିସ୍ତାର ହୋଇ ଚାଲିଛି। ଏହି ପ୍ରକାର ପରିସ୍ଥିତିରେ ଗୋପାଳପୁର ବେଳାଭୂମି, ସୋନପୁର ବେଳାଭୂମିରେ ସେମାନେ ପର୍ଯ୍ୟଟନ ବିକାଶ ନାଁରେ ମଦ ଦୋକାନ ଖୋଲିବାର ଯୁକ୍ତିଯୁକ୍ତ କୌଣସି ନାହିଁ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଏକ ବୃହତ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦିଆଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକ ଓ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।